नवरंगपुर चंदाहांडी ब्लॉक बबरिया गाँवर परीक्षित नागंक पत्नी हीरादी नाग 2020-21 रे परीक्षित नागंक नारी प्रधानमंत्री आवास योजना रे मंजूर होइतिला घर गरीब परिवार तथा निरक्षर होइतिबारु गाँवर लोकेश नायक एवं खगेश्वर सोरी नामक दुई जन कुजी नेतांक प्रलोभनर शिकार हुई घर तयारी दायित्व सेमानंकु देइथिले हीरादी किंतु केवल मूलदुआ पकाई दे लोकेश एवं खगेश्वर तीन किस्ती रे लक्षे टंका बिल कर तेबे उमरकोट प्रतिनिधि ए संपर्कित खबर संग्रह करबा परे राताराति तरबरिया भावरे परीक्षित नागंक घर काम करा जायछि आवास जालियातीर शिकार होइतिबा आउ जणे हिताधिकारी हेले बबरिया गाँवर हिरांशी नाग तांकु 2019-20 आर्थिक वर्षरे आवास गृह मिलिथिला से भी लोकेश नायक एवं खगेश्वर सोरींकु घर करिबाकु कहिथिले किंतु तांकर भी अल्प किछि इटा गढ़ी तीनोटि किस्तिरे लक्षे टंका उठाई खाई देछन्ती आश्चर्यर कथा हैला पीएमएवाई वेबसाइट रे छात काम सरीथिबार फोटो अपलोड होईछि प्रधानमंत्री आवास योजना मिलिथिला आया मत त लोकेश एंती से ठगी कर से निगला आया मत भोटो जाने किछि नै से बैंक गला केमती पैसा डाल से निजे मु कर देबी तमे काहे को धार डगा होल कर से निजे कहिसन आया सेटा आ गया से निजे रे मु उठे जा गया सेटा एंती से बेसी गुरा 10-12 लोग सेंती खै दिसिया पैसा पत केमती पैसा उठाला केमती वीडियो पैसा छाडला କେମିତି ସେ କେନ୍ଦା କଲା ସେଟା ମୁଁ ଜାଣିନି ଆମେ ତ କିଛି ଜାଣିବୁନି ଆଜ୍ଞା ପାଠ ସାଠ ପଢିନି କିଛି ନି ଲୋକେଶ କେ ଦେଇଥିଲୁ ଲୋକେଶ ଆମେ ବନେ ଦେମୁ ବୋଲି କରି ବୋଇଲେ ବନା ଦେମୁ ବୋଇଲେ ଆର୍ ତ ସେ ନିଜେ ମୁଇଁ ବନେ ଦେବି ବୋଇଲା ଆରି ସେ ନି ବନେବା ତାନେ ଆମେ ନି ଜାଣୁ ନି ହେଲେ ସେ ଲକ୍ଷେ ଟଙ୍କା ଉଠାଲା ବୋଲି କରି ସାର୍ ପରୀକ୍ଷିତ ନାଗର ସାର୍ ରୂପ ଲେବଲ୍ ର ବିଲ୍ ହେଇଛି ସାର୍ ରୂପ ଲେବଲ୍ କରିଦେଇଛି ସାର୍ ହୀରା ସିଂ ନାଗର ବି ରୂପ ଲେବଲ୍ ହେଇଛି ସାର୍ ରୂପ ଲେବଲ୍ ର ବିଲ୍ ଉଠିଛି ସାର୍ ସେ ବ୍ୟାଙ୍କ କୁ ଯାଇ ଫିଙ୍ଗର ପ୍ରିଣ୍ଟ ଦେଇକରି ସେମାନେ ନିଜେ ବି ଉଠିଛନ୍ତି ସାର୍ ଫିଙ୍ଗର ମିନି ଷ୍ଟେଟମେଣ୍ଟ ମାରିଲେ ସାର୍ ସେଟା ସିସି ଫୁଟେଜରେ ଜଣାପଡ଼ିବ ସାର୍ ସେଟା ଆମେ ଠକିନୁ ସାର୍ ସେମାନେ ଆକ୍ଚୁଆଲି ଆମକୁ ହଇରାଣ ହରକତ କଲେ ସାର୍ ବାକି ପଇସା ବି ସେମାନେ ଉଠି ଉଠି ସେମାନେ ରଖିଦେଇଛନ୍ତି ସାର୍ ସେ ପଇସା ଯାକ ଦେଲେ ତ ସାର୍ ଆମେ କାମ କରିବୁ ସାର୍ ଚନ୍ଦାହାଣ୍ଡି ବ୍ଲକରେ କେବଳ ଯେ ଏହି ଦୁଇ ଜଣଙ୍କ ଆବାସ ଟଙ୍କା ହଡପ ହୋଇଛି ତା ନୁହେଁ ଚନ୍ଦାହାଣ୍ଡି ବ୍ଲକ ସାଲେବିଡ଼ି ଗାଁର ଭୁବନ ଟିକିରିଆ ତାଙ୍କ ନାଁରେ 2018-19 ଆର୍ଥିକ ବର୍ଷରେ ଘର ମଞ୍ଜୁର ହୋଇଥିଲା ତାଙ୍କୁ ଖଗେଶ୍ୱର ସୋରି ବିଭିନ୍ନ ପ୍ରଲୋଭନ ଦେଖାଇ ନିର୍ମାଣ କାର୍ଯ୍ୟ ହାତେଇଥିଲେ କିନ୍ତୁ 3 ବର୍ଷ ପରେ ଘର ତିଆରି ସରୁ ନଥିବାରୁ ଭୁବନ ବାରମ୍ବାର ଖଗେଶ୍ୱରଙ୍କୁ ଅଭିଯୋଗ କରିଥିଲେ ବ୍ଲକ ଅଫିସ ଯାଇ ପଚାରି ବୁଝିବାରୁ ଘର ବାବଦକୁ ମଞ୍ଜୁର ସମସ୍ତ 4ଟି କିସ୍ତିର 130,000 ଟଙ୍କା ଉଠାଯାଇଥିବା ସେ ଜାଣିବାକୁ ପାଇଛନ୍ତି ସରକାରୀ ଦସ୍ତାବିଜ ଦେଖିବା ପରେ ଭୁବନଙ୍କ ପାଦରୁ ମାଟି ଖସିଯାଇଛି ସେ ଚନ୍ଦାହାଣ୍ଡି ଥାନାରେ ଏତଲା ଦେଇଛନ୍ତି ସେହିପରି ହିତାଧିକାରୀ ଚୈତନ୍ୟ ସ୍ୱରୀଙ୍କର ଘର ନ କରି 130,000 ଟଙ୍କା ହଡପ କରିଛନ୍ତି ଶ୍ୟାମସୁନ୍ଦର ସୁନା ନାମକ ଜଣେ ବ୍ୟକ୍ତି ମୁଇଁ ବନାବି ବୋଲିକରି କହିଥିଲା ଆଜ୍ଞା ମୁଇଁ ବନାବି ବୋଲିକରି କହିଥିଲା ଆର୍ ମୋତେ ରାଗ ଗାଲି ଦେଲା ଏକ ଦିନ ବି ମୁଇଁ ବ୍ୟାଙ୍କରୁ ଯାଇକରି ଗୋଟେ ଟଙ୍କା ଭୋଟ ମାରିକରି ନାଇଁ ସେ ଏକ ଠକି କରି ନେଇଗଲା ଆର୍ ତୋର ବୁଆ ଥାନା ଲେଗୁରି ଯା ବିଡିଓ ଲେଗୁରି ଯା ବୋଲିକରି ମୋତେ ଗାଲି ଦେଲା ପ୍ରଧାନମନ୍ତ୍ରୀ ଅବଜର ଘର ମିଳିଥିଲା କିନ୍ତୁ ସେ ତାକେ ଦେଇଥିଲି ସେ ଗୋଟେ ମାସରେ ଘର ଠିଆ କରିଦେଇଗଲା କରିପାରିଲା ନାହିଁ ହଁ ତାପରେ ମୋର 130,000 ପଇସା ଉଠିଗଲା ଆଜ୍ଞା ଏପର୍ଯ୍ୟନ୍ତ ସେ ସଲା ଫେ ନାହିଁ କିଛି ନାହିଁ 130,000 ତା ପାଇଁ ମୁଁ ଚାନ୍ଦାହାଣ୍ଡିରେ ଏଫଆଇଆର୍ ଦେଲି 3 ଦିନ ହେଇଗଲା କ'ଣ କହୁଛନ୍ତି ସେମାନେ ସେମାନେ କହୁଛନ୍ତି ଏବେ ଆଉ ରିପେୟାରିଂ କରିକି ବନେଇ ଦେବା ବୋଲିକରି ସେମାନେ କହୁଛନ୍ତି ଭଙ୍ଗା ଦଦରା ଘରେ ଅସହାୟ ଅବସ୍ଥାରେ ରହୁଥିବା ଆଉ ଜଣେ ହେଲେ ଅମରଲାଲ ସୁନାନୀ 6 ପ୍ରାଣୀ କୁଟୁମ୍ବଙ୍କୁ ଧରି ଭଙ୍ଗା ଖପରା ଘରେ ରହୁଛନ୍ତି ସେ ତାଙ୍କ ନାଁରେ ଆସିଥିବା ଆବାସ ଘର ସମ୍ପର୍କରେ ତତ୍କାଳୀନ ବିଡିଓଙ୍କୁ ପଚାରିବାରୁ ବିଡିଓ ତାଙ୍କୁ ତାତ୍ସଲ୍ୟ କରିଥିବା ଅଭିଯୋଗ କରିଛନ୍ତି ଅମରଲାଲ ନାଇଁ ସାର୍ ଘର ବିଡିଓ ସାର୍ ବି ଆସିଥିଲେ ମୁଁ କହିଲି ତାପରେ ମୋତେ ଗୋଟେ ଘର ଦିଆଯାଉ ସାର୍ ବୋଇଲେ ବିଡିଓ କହିଲେ ଚଢ଼େଇ ବସା ଦେଖିଛ କି ସେ ବସା କେମିତି ତିଆରି କରେ ଚଢ଼େଇ ଗୋଟେ ବସା ତିଆରି କରିପାରୁଛି ତୁମେ ମଣିଷ ହେଇକି ତୁମ ଘର ତିଆରି କରିପାରୁନ କି ବୋଲି ବିଡ଼ିଓ ସାର୍ କହିଲେ ହଁ ଲିଷ୍ଟରେ ନା ଥିଲା ସାର୍ କିନ୍ତୁ ସେ ଲିଷ୍ଟରେ ଏବେ ନାଁ ନାହିଁ ଆହୁରି ତାପରେ କ'ଣ ହେଲା କି ମୋର ଜଣେ ଜଣେ ଲୋକ 3ଟା 4ଟା ଘର ମିଳିଲାନି ହେଲେ ମଧ୍ୟ ମୋତେ କୌଣସି ଘର ଦ୍ୱାରା ମିଳୁନି ଏଇ 5 ହିତାଧିକାରୀ ନୁହନ୍ତି ଚନ୍ଦାହାଣ୍ଡି ବ୍ଲକରେ ଏଭଳି ଅନେକ ଆବାସ ଟଙ୍କା ଆତ୍ମସାତ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ ଚତୁରତାର ସହିତ ଏଭଳି କୌଣସି ଅଭିଯୋଗ ହୋଇନଥିବା ସଫେଇ ଦେଇଛନ୍ତି ସେମିତି କିଛି
ये नाही अभियोग नाही आमर मझे गोटे केस होता से माने जो जी पैसा छड़ा होता है से स्तर पर्यंत से माने काम करना सेमती किसी ना युवा इंडिविजुअल स्कीम तो आम बेनिफिशियरी ही से को पैसा जाऊँ बेनिफिशियरी निजे ही काम करूँ तो सेमती जो अभियोग ठीक नुह तेरे प्रश्न उठू गृह कार्य नक अपलोड है फटो किए किपरी कला बिल बिल परे बिल पास होइथिले मध्य केमिति जानि परिले नाही वीडियो ए सब प्रश्नर उत्तर पई उच्चस्तरीय तदंत जरूरी प्रधानमंत्री आवास योजना रे घर कराई देबा नाम रे टंका हडप घटना किछि नुवा कथा नुहे किंतु सबुठ बड़ आश्चर्यर कथा होची बिना हिताधिकारी रे बैंक रु टंका उठिबा एवं असंपूर्ण घर स्थान रे संपूर्ण घरर फोटोचित्र लागि बिल हेबा विभागीय अधिकारी को संदेह गिरे को टाणुची चंदाहांडू कार्तिक मल्लिक ओटीवी।